ଆଜି ଟିଫିନରେ ଭାତ ଜାକି ଜାକି ଦିଟା ଟିଫିନରେ କାହିଁକି ପୁରେଇଲି ଆଉ କେଠିକି ନେବି ଭିଡିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳୁ ସକାଳୁ ମା ମୋତେ ଫୋନ କରିକି କହିଲା ମୁଁ ତ ମାଉସୀ ଘର ଯାଉଛି ଆଉ ତୋ ସାନ ଭାଇ ଘରେ ଅଛି ତା ଖାଇବା ପିଇବା ଟିକେ ତୁ ବୁଝିବୁ। ବାଲେଶ୍ୱର ବାପଘର ପାଖରେ ଭଡ଼ା ନେଇକି ରହିଛି ତ ଏତିକଟା ବୁଝିତେ ପଡ଼ିବ। ଆଉ ମୋ ସ୍ୱାମୀ ତ କାମକୁ ପଳେଇଥିଲେ ଆସିବାକୁ ଲେଟ୍ ହେଇଯିବ ରାତି ହେଇଯିବ ତ ମୁଁ ଘରେ ହିଁ ଭାତ ଜଲ୍ଦି ଜଲ୍ଦି ବସେଇ ଦେଲି। ଆଉ ବସେଇ ସାରିଲା ପରେ ଭାତଟା ହେଇଗଲା। ଯାହା ହଉ ଭାତ ହେବା ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ବି ଆସିକି ପହଞ୍ଚିଗଲେ। ଆଉ ମୁଁ ଟିଫିନରେ ଭାତ ପୁରେଇ ଦେଲି। ଦିଟା ଯାକ ଟିଫିନ ପୁରେଇକି ଜାକି ଜାକି ପୁରେଇ ଦେଲି କାହିଁକି ନା ଆମେ ସମସ୍ତେ ସେଇଠି ଖାଇବା। ତାପରେ ଆମେ ବାହାରି ଗଲେ ତା ମାମୁଁ ଘରକୁ। ତା ମାମୁଁ ଏକଲା ଥିଲା ଆଉ ସେଇଠି ସମସ୍ତେ ଯାଇକି ଆମେ ଭାତ ଖାଇବା ସବୁ ପୁରେଇ ପୁରା ଦେଲେ। ଆଉ ରାତିରେ ହିଁ ବାହାରି ଗଲେ ଆମେ। ଆଉ ବାଟରେ ଗଲାବେଳେ ମୋ ସ୍ୱାମୀ କହିଲେ ଖାଲି ଭାତଟା ନେଇଗଲେ ହବ ନା, ବାଟରେ ଯିବା ବେଳେ ଚାଲ ଚିକେନ ନେଇକି ଯିବା ଆଉ ସେଇଠି ଆମେ ରାନ୍ଧିକି ଖାଇବା। ମୁଁ କହିଲି ହଉ ଠିକ ଅଛି ନେଇକି ଚାଲ ଆଉ ସେଇଠି ରାନ୍ଧିକି ଆମେ ସମସ୍ତେ ଖାଇବା। ତ ବାଟରେ ଆମେ ଚିକେନ ସହିତ ଆଉ କଣ କଣ ନେଲେ ମୁଁ ଆଉ ଗୋଟେ ଭିଡିଓରେ କହିବି। ନିହାତି ଆମ ଭିଡିଓକୁ ସବସ୍କ୍ରାଇବ କରିଦେବେ, ଜାଣିବାକୁ ପାଇବେ କଣ କଣ ହେଲା। ରହିଲି, ଜୟ ଜଗନ୍ନାଥ।